କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉତ୍ପଦା ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ଫୁଲ ବେଉଆ ସ୍ୱାମୀ ସ୍ୱର୍ଗତ ବସନ୍ତ ସାମଲଙ୍କୁ 2001 ମସିହା ଫେବୃଆରୀ ମାସରେ ଏକ ଇନ୍ଦିରାବାସ ଗୃହ ନିର୍ମାଣ କରିବା ପାଇଁ 22,000 ଟଙ୍କାର ଅନୁଦାନ ରାଶିର ଏକ କାର୍ଯ୍ୟାଦେଶ ମିଳିଥିଲା। କିନ୍ତୁ ତାଙ୍କର ଦାରିଦ୍ରତା ଓ ଅଭାବ ଅନାଟନ ଯୋଗୁଁ ସେ ଘରଟିକୁ ସମ୍ପୂର୍ଣ୍ଣ କରି ନପାରି ଆଜି ପର୍ଯ୍ୟନ୍ତ ଅଧା କରି ପକାଇ ରଖିଛନ୍ତି। ଆଚ୍ଛା, ସରକାର ତ ବହୁତ ଲୋକଙ୍କୁ, ଗରିବ ଦଳିତ ଆଦିବାସୀ ବିଧବା ଲୋକମାନଙ୍କୁ ଇନ୍ଦିରାବାସ ଘର ଦଉଛନ୍ତି, ତମକୁ କଣ ସରକାର ଦେଇନାହାନ୍ତି? ଦେଇଛନ୍ତି ହେଲେ କରିପାରୁନି, କାହିଁକି ପଇସା ଅଭାବରୁ କରିପାରୁନି। ଆଚ୍ଛା, ଯୋଉ ଏଇ ଯୋଉ ଇନ୍ଦିରାବାସ କେତେ ମସିହାରେ ପାଇଥିଲ? 2001ରେ ପାଇଥିଲି। କେତେ ହଜାର ଟଙ୍କାର? 22,000। ନିମଟଲ ଯାଏ ଦେଇଥିଲେ ମୁଁ କରିପାରିଲିନି, ଅଭାବରୁ ରହିଛି। ଆଉ ଘରଟା ତମ ଅଧା ହେଇ ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ କେବେ ପଞ୍ଚାୟତରେ ବା ବ୍ଲକରେ କେବେ କାହାକୁ କହିଛ? ପଞ୍ଚାୟତରେ କହିଥିଲି, କେହି ଶୁଣୁନାହାନ୍ତି। ଆଉ ଆଚ୍ଛା, ସରକାର ଯଦି ତମକୁ ଆର୍ଥିକ ସହାୟତା କିଛି ଦେବେ ତାହେଲେ ତମେ ସେ ଘରଟା ଖଣ୍ଡେ କରିପାରିବ? ହଁ, କରିବି। ଏଣୁ ଫୁଲ ବେଉଆ ପରି ବିପନ ମଳିକ, ଉତ୍ସବ ମଳିକ ଏବଂ ଅନ୍ୟାନ୍ୟ ଗରିବ ଲୋକମାନଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ନ କଲେ ସେମାନେ କେବେ ହେଲେ ଏକ ପକ୍କା ଘର ନିର୍ମାଣ କରିପାରିବେ ନାହିଁ। ତେଣୁ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡିଓ ବ୍ଲକ ଡେଭଲପମେଣ୍ଟ ଅଫିସର ଶ୍ରୀଯୁକ୍ତ ପରେଶ କୁମାର ନାୟକ ତାଙ୍କ ମୋବାଇଲ ନମ୍ବର 9124626250 ଫୋନ କରି ଚାପ ପ୍ରୟୋଗ କରନ୍ତୁ ଏବଂ ଦେଶର ବିକାଶରେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଅଶୋକ କୁମାର ସାମଲ, କଟକ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।